ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଗୁଳିମାଡ଼ ଗୁଳିମାଡ଼ କରି ସୁନା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲୁଟେରାଙ୍କ ସହ ଧସ୍ତାଧସ୍ତି ସମୟରେ ଆଉ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ହରିପୁର ଗାଁର ଦାଦା ସୁରେଶ ମହାରଣା ଓ ତାଙ୍କ ପୁତୁରା ମାନସ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ବେକରେ ଥିବା ସୁନା ଚେନ୍ ଓ ବ୍ରେସଲେଟ୍କୁ ଛଡ଼ାଇ ନେଇଥିଲେ। ଏ ସମୟରେ ସୁରେଶ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ଲୁଟେରାମାନେ ତିନି ରାଉଣ୍ଡ ଗୁଳି କରିଥିଲେ। ଏଥିରେ ସୁରେଶଙ୍କ ଜଙ୍ଘ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ସୂଚନା ମିଳିଛି। ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୁଲିସକୁ ଜିମା ଦିଆଯାଇଛି। ଘଟଣାରେ ପୁଲିସ ଛାନଭିନ୍ ଆରମ୍ଭ କରିଛି। ମୋ ଦାଦାର ମୋର ମୋ ଭାଇର ତିନି ଜଣ ବସିଥିନୁ, ମୁଁ ଦୋକାନ ଭିତରେ ବସିଥିନି ଆମ ଗାଁ ରାସ୍ତାରେ। ମୋ ଦାଦା ହରିକା ବାହାରେ ବସିଥିଲେ, ମୋତେ ଗୋଟେ ପିଲା ଡାକିଲା, କହିଲା ଆମକୁ ପାନ ଫାନ ନବ ଦେ, ମୋତେ ଉଲ୍ଲେଖ ହେଲା। ମୋ ଦାଦା ମୁଣ୍ଡରେ ବନ୍ଧୁ ନଗ ଦେଇଛନ୍ତି, ଚେନ୍ ପିନ୍ଧିଥିଲେ, ତିନିଟା ଚାରିଟା ମୁଦି ପିନ୍ଧିଥିଲେ ଆଉ ବ୍ରେସଲେଟ୍ ପିନ୍ଧିଥିଲେ। ତାଙ୍କ ଚେନ୍କୁ ଛିଡ଼ିଲେ, ମୋବାଇଲ୍ ମାଗିଲେ, ମୋତେ ମୋବାଇଲ୍ ମାଗିଲେ, ମୁଁ ହେଠୁ ମୋବାଇଲ୍ଟାକୁ ଭିତରୁ ଖୁମ୍ପାଡ଼ି ଦେଲେ, ମୋତେ ଯେମିତି ଭିତରୁ ଖୁମ୍ପାଡ଼ି ମୋତେ ମାଇଲେ। ମାଇଲା ପରେ ସେ ମୋ ଦାଦାକୁ ହେଠୁ ଗୁଳି, ମୋ ଦାଦା ଯେମିତି ଗୁଳି ଧରିନେଲେ, ଗୁଳି ତିନିଟା ମାଇଲେ ଦାଦାଙ୍କୁ ଧରି। ସେଇଠୁ ସେ ତିନି ଜଣ ଥିଲେ ଆଉ ଜଣକୁ ଆମେ ସେଇଠୁ ବାଇକ୍ରୁ ଆସିଥିଲେ, ଗୋଟେ ଗ୍ଲେମର ବାଇକ୍, ସାତ ଜଣ ହରିପୁରରେ। ହାତରେ ବନ୍ଧୁକ ଥିଲା, ବନ୍ଧୁ ଥିଲା, ମାଇଲେ ତାଙ୍କୁ ତିନିଟା ଦୁଇଟା ତିନିଟା ଗୁଳି ମାଇଲେ, ତାଙ୍କୁ ଦୁଇ ଦୁଇଟା ବାଜିଲା, ସୁନାର ଛିଡ଼ି ନେଇଗଲେ ତାଙ୍କର, ଆଉ ବ୍ରେସଲେଟ୍ ନେଇଗଲେ ତିନିଟା ମୁଦି। ନା ମୋ ଦାଦା ତାଙ୍କୁ ଧରିନେଲେ ଟାଣିକି, ସେଠୁ ମୁଁ ତାଙ୍କୁ ଧରିନେଲି, ତିନିଟା ଗୁଳି ମାଇଲେ ମୋ ଦୂର ବାଜିଲା, ତାଙ୍କ ଦୂର ବାଜିଲା, ହାତ ଜଣେ ହରିପୁର ହେଲା ପରେ ମୋ ହାତକୁ ସେଠୁ ପିଟିଲେ ଭାଙ୍ଗିଦେଲେ। ଆମେ ସେଠୁ ତାଙ୍କୁ ଧରି ଦେଖନ୍ତୁ ରକ୍ତ ଭକ୍ତ କରିବ ମାରିକି ପୁରା, ମୋତେ ମୋ ଦାଦା ପୁରା ଗଡ଼ିଲେ ଯେମିତି ତାଙ୍କୁ ଜଣକୁ ଅଟକେଇ ଦେଇଛୁ, ଆମେ ସେଠୁ ଅଛନ୍ତି ଜଣେ ସେଇଠି।